ହ୍ୟାଲୋ, ହାଇ ସାଙ୍ଗମାନେ, welcome back to my channel। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍, କାହିଁକି ନା କାଲି ମୁଁ ବ୍ଲଗ୍ କିଛି ଦେଇନଥିଲି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ, ଭଲ ନଥିଲା। ଏବେ ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇଦେଲି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କଥା। ତୁ ଆଜି କେହି ଘରେ ନାହାନ୍ତି, ଡୁଗୁ ଯାଇଛନ୍ତି, ତାଙ୍କର ମେସିନ୍ ସଜଡ଼ା ହେଉଛି। ସେଥିଲାଗି ଦେଖୁଥିବେ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି, ଘରେ କେହି ବି ନାହାନ୍ତି। ଏଇଟା ମୋ ରୁମ୍, ଏଇଟା ଠାକୁରଙ୍କ ପାଖ। ଦେଖନ୍ତୁ, ମା ଆମର କେତେ ସୁନ୍ଦର, ସେ ଯେଉଁ ବାସି ଫୁଲରେ ଯେଉଁଟା ଠାକୁରଙ୍କ ପାଖରୁ କଢ଼ା ହୁଏ, ତାକୁ ୱେଷ୍ଟ ନ କରି ଏମିତି ସଜେଇ ଦେଇଛନ୍ତି ଠାକୁରଙ୍କ ଆଗ। କେତେ ସୁନ୍ଦର ଲାଗୁଛି। ଯେହେତୁ ଘରେ କେହି ନାହାନ୍ତି, ଏଇଟା ନନାଙ୍କ ରୁମ୍। ଯେହେତୁ ଘରେ କେହି ନାହାନ୍ତି ତ ଭଲ ଲାଗୁନି, ଘରେ ଏକୁଟିଆ ବିରକ୍ତି ଲାଗୁଛି ବଡ଼। ଆଉ କ'ଣ କରିବି, କିଛି ବି ଭଲ ଲାଗୁନି। ଦେଖୁଥିବେ ଏଠି ମୁଁ ପୁରା କେମିତି ଭାବେ ବୁଲୁଛି, କାହିଁକି ନା ମୋତେ ବିଲକୁଲ ଭଲ ଲାଗୁନି। ଏମିତି ଖାଲି ଏକୁଟିଆ ଏକୁଟିଆ ଲାଗୁଛି। ଘରେ କେହି ବି ନାହାନ୍ତି। ବାପା ମା ପରିବା ପାଇଁ ଯାଇଛନ୍ତି ଏକ ନମ୍ବର, ଆଉ ଡୁଗୁ ତାଙ୍କ କାମରେ। ସେଥିଲାଗି କିଛି ଭଲ ଲାଗୁନି ତ ମୁଁ ଭାବିଲି କିଛି ଭିଡ଼ିଓ ବନେଇଦେବି, ସେଥିଲାଗି ଏମିତି ବୁଲୁଛି। ଦେଖୁଥିବେ ଘର ସାରା। ଇଚ୍ଛା ହେଉନି ଟିଭି ଦେଖିବା ପାଇଁକା, ମୋବାଇଲରେ ବି ନେଟୱାର୍କ ଭଲସେ ଆସୁନି। କ'ଣ କରିବି, କିଛି ଭଲ ଲାଗୁନି। ଗାଁ ହେଇଥିଲେ ଯାଇକିନା କେଉଁଠି ବସିକିରି ଧର ବାହାରେ କେଉଁଠି କଥାବାର୍ତ୍ତା ହେଇଥାନ୍ତି କାହା ସହିତ। ଏଠି ତ ସେମିତି କିଛି ଭଲ ଲାଗୁନି କାହା ଘରକୁ ଯିବାକୁ ବି। କ'ଣ କରିବି, ତ ଭିଡ଼ିଓ ଭାବିଲି ଏମିତି କରିଦିଏ, ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ, କେମିତି ହାଲଚାଲ ବୁଝିଦିଏ। ମୁଁ ତ ବ୍ଲଗ୍ ଛାଡ଼ିଲା ପରେ ଆପଣମାନେ ଦେଖୁନାହାନ୍ତି କେହି, ମୋର ଯିଏ ରିଲେଟିଭ୍ ସେଇମାନେ ହିଁ ଦେଖୁଛନ୍ତି। ଯଦି ଭିଡ଼ିଓ ଦେଖନ୍ତେ, ମୋର ଭ୍ୟୁ ବଢ଼ାନ୍ତେ, ତାହେଲେ ମୁଁ କିଛି ନୂଆ ନୂଆ ଷ୍ଟାଇଲରେ ଭିଡ଼ିଓ ଦେବାକୁ ଚେଷ୍ଟା କରନ୍ତି। ଆକ୍ଚୁଆଲି ମୁଁ ଭିଡ଼ିଓ ବନାଉଛି କାହାକୁ ବି କିଛି ପଚାରିନି। ମୋତେ ଏଡ଼ିଟିଂ ବିଲକୁଲ ବି ଜଣା ନାହିଁ। ଯେମିତି ଜଣା ଅଛି ବାସ୍ ସେମିତି ଭିଡ଼ିଓ ଛାଡ଼ୁଛି। ଆଶା କରୁଛି ଆପଣମାନଙ୍କୁ କିଛି ତ ଭିଡ଼ିଓ ଭଲ ଲାଗିବ। ଜାଣିନି, ମୁଁ ବାସ୍ ଯାହା ବକ୍ ବକ୍ ହେଉଛି ସେହା କହିଦେଉଛି। ଯାହା ବି କରୁଛି, ମୁଁ ମୋ ଲାଇଫଷ୍ଟାଇଲ୍ ବିଷୟରେ ଆପଣଙ୍କୁ ଜଣାଉଛି। ମୋ ମନ ଇଚ୍ଛା ମୁତାବକ ଯାହା ବି କହୁଛି, ଯାହା ବି କରୁଛି, ସେସବୁ ଅପଲୋଡ଼ କରୁଛି। ଆଉ କ'ଣ କହିବି? ଆଜି ଦିଆ ଆଉ ଗୁଲୁ ଆସିନାହାନ୍ତି ଏପର୍ଯ୍ୟନ୍ତ, କାହିଁକିନା ସେମାନେ ସନ୍ଧ୍ୟା ପରେ ଆସନ୍ତି। ତାଙ୍କ ସହିତ ଟାଇମ୍ ପାସ୍ ହେଇଯାଉଛି ଦୁଇଟା ଛୋଟ ଛୋଟ ଛୁଆଙ୍କ ସହିତ। କ'ଣ କରିବି, ଭାଗ୍ୟ ସାଥ ଦେଉନି। ମୋ ନିଜର ଗୋଟେ ଛୁଆ ହେଇଥିଲେ ତାଙ୍କ ଭଳିଆ ହେଇଥାନ୍ତା। କ'ଣ କରିବି? ଆଶା କରୁଛି ଏମିତି ବ୍ଲଗ୍ କରିକିରି, କିଛି ଇନଷ୍ଟା ଭିଡ଼ିଓ କରିକି ନିଜର ଟାଇମ୍ ପାସ୍ କରିବା ପାଇଁ, ଯଦି ମୋ ବିଷୟରେ, ମୋର ମାନେ ମୋ ନିଜର ଦୁଃଖ ସୁଖ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କେହି ତ ଗୋଟେ ମୋ ରିଲେଟିଭ୍ର ଯିଏ ନ ହେଇଥିବେ, ସେ ମୋତେ କମେଣ୍ଟ କରିବେ। ମୁଁ ମୋ ବିଷୟରେ କିଛି କହିବି, ମୋ ମନର କଥା କିଛି କହିବି। ଆଶା କରୁଛି ଆପଣମାନେ ମୋ ବିଷୟରେ ଜାଣିବାକୁ ଯଦି ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ କରିବେ। ରଖୁଛି, ବାଏ ବାଏ।